ଯେମିତିକି ସମସ୍ତେ ଜାଣିଛନ୍ତି, ନାରୀଙ୍କୁ ଆମ ଦେଶରେ ବହୁତ ଅଧିକ ଦର୍ଜା ଦିଆଯାଏ। ନାରୀଙ୍କୁ ଆମେ ଭଗବାନ ବୋଲି ମାନୁ। କେବଳ ଘରେ ରୋଷେଇ କରିବା କି ଘରେ ପିଲାଛୁଆ ବୁଝିବା, ନାରୀ କେବଳ ସେଥିପାଇଁ ନାହାନ୍ତି। ନାରୀ ତାଠୁ ବହୁତ ଆଗେଇ ଗଲେଣି। ନାରୀଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ଶୋଟି ଆସୁଛି, ଯାହାର ନାଁ ହେଉଛି ନାରୀ ଶକ୍ତି ଅନଲିମିଟେଡ୍, ଯେଉଁଟାକି ଆସୁଛି ବହୁତ ଶୀଘ୍ର ଅର୍ଗସ୍ ଚ୍ୟାନେଲରେ। ଜମା ବି ଦେଖିବାକୁ ଭୁଲିବେ। ଅର୍ଗସ୍ ନାରୀ ଶକ୍ତି ଅନଲିମିଟେଡ୍ ସିଜନ୍ 3। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।